ମାୟାପୁରୀ ବୋଲି ଗୋଟାଏ ଗାଁ ଥିଲା। ଗାଁ ମୁଣ୍ଡରେ ରାଜକୋଠି, ଇଂରେଜ ଅମଳର କୋଠି। କ୍ରମେ ଅଦୃଶ୍ୟ ଶକ୍ତିର ଭୟ ପାଇଁ କୋଠିକୁ ଆଉ କେହି କଲେ ନାହିଁ କି କୋଠିର ବ୍ୟବହାର ହେଲା ନାହିଁ। କ୍ରମେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଲା। କେହି କେହି କୁହନ୍ତି ଏଠି ଦୈବୀ ଶକ୍ତି ଅଛନ୍ତି, ତ ଆଉ କେହି କୁହେ ଏଠି ଆଉ କିଛି ଅଛି। ପୂର୍ଣ୍ଣିମା ଓ ଅମାବାସ୍ୟା ରାତିରେ ବିକଟାଳ ଶବ୍ଦ ଶୁଭେ ଏହି କୋଠିରୁ। ଏହି ଦିନ ରାତି ହେଲେ ଲୋକେ ଘରୁ ବାହାରକୁ ଯାଆନ୍ତି ନାହିଁ। ଏମିତି କେବେ ଶୁଣାଯାଏ ଏ ଦୈବୀ ଶକ୍ତି କବଳରେ କେତେ କେତେ ଲୋକଙ୍କ ପ୍ରାଣ ମଧ୍ୟ ଯାଇଛି। ପୁଣି କେହି କୁହନ୍ତି କାହାର ମନସ୍କାମ ପୂର୍ଣ୍ଣ କରିପାରେ ଏହି ଦୈବୀ ଶକ୍ତି। ଦୈବୀ ଶକ୍ତିର କବଳରୁ ଯିଏ ରକ୍ଷା ପାଇଛି ସେ ଧନୀ ହୋଇଛି। ଗାଁ ମୁଣ୍ଡ ବରଗଛ ନିକଟରେ ଏମିତି ବସି କଥା ହେଉ ହେଉ କୁବେର ସାହୁ ଧନୀ ହୋଇଯିବା କଥା ଶୁଣିଲା। ଯଦି କେହି ପୂର୍ଣ୍ଣିମା ରାତିରେ ଏ ଅଦୃଶ୍ୟ ଶକ୍ତିର ସାମ୍ନା କରିପାରିବ, ସେ ତାକୁ ବଶ କରିପାରିବ, ସେ ନିଶ୍ଚିତ ଧନୀ ହୋଇଯିବ। ଏମିତିରେ କୁବେର ସାହୁ ତ ବହୁତ ଧନ ପିପାସୁ। ଧନ ପ୍ରତି ତାର ବହୁତ ଦୁର୍ବଳତା। ସବୁବେଳେ ଭାବେ କେମିତି କିଛି ପୋତା ଧନ ମିଳନ୍ତା କି। ଏମିତି କିଛି ଦିନ ବିତିଯାଏ। କୁବେର ସାହୁ ଦିନେ ତାଙ୍କ ଦୂର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥାଏ। ସମ୍ପର୍କୀୟଙ୍କ ଘରୁ ଫେରୁ ଫେରୁ ରାତି ହୋଇଯାଏ। ଦୁର୍ଭାଗ୍ୟକୁ ସେଦିନ ପୂର୍ଣ୍ଣିମାର ରାତି ମଧ୍ୟ ଥାଏ। ନିଜର ଭଙ୍ଗା ସ୍କୁଟରଟାକୁ ଧରି ନିଜ ଘରକୁ ଫେରୁ ଫେରୁ ବହୁତ ବିଳମ୍ବ ହୋଇଯାଇଥାଏ। ବାଟରେ ଫେରୁ ଫେରୁ ସୁଲୁସୁଲିଆ ପବନ ବହିବାକୁ ଲାଗେ। ଗାଁ ମୁଣ୍ଡରୁ କିଛି ବାଟ ଅଛି ଚକ୍ ଚକ୍ ବିଜୁଳି ମାରିଦିଏ। ବର୍ଷା ଅସରାଏ କଳା ବାଦଲ ଚାରିଆଡ଼େ ବ୍ୟାପିଯାଏ। ଝିପିଝିପି ବର୍ଷା ବୁନ୍ଦା କୁବେର ସାହୁ ଉପରେ ପଡ଼େ। ଚାହୁଁ ଚାହୁଁ ଗାଁ ମୁଣ୍ଡର ବରଗଛ ହୋଇଗଲା। ଆଉ ବରଗଛ ପାଖରୁ ଦିଶୁଥାଏ ସେହି କୋଠି। ସେଇ ବରଗଛ ମୂଳରେ କୁବେର ସାହୁ ଗାଡ଼ି ବନ୍ଦ ହୋଇଯାଏ। ଭୟରେ ତା ଦେହ କମ୍ପିବାକୁ ଲାଗେ। ଘଣ୍ଟା ଦେଖେ ତ ରାତି 2ଟାରୁ ଅଧିକ ହେବ। ସଙ୍ଗେ ସଙ୍ଗେ କୁବେର ସାହୁ ଚାରିଆଡ଼କୁ ଅନାଇ ବସେ। ଦେଖିଲା ଯେ ସେହି କୋଠି ଭିତରୁ ନିଆଁ ଦିଶୁଛି। କୁବେର ସାହୁ ଭାବିଲା ଏତେ ରାତିରେ କିଏ ହେଠି ନିଆଁ ଜାଳୁଥିବ। କୁବେର ସାହୁ ମନରେ ଅସମାହିତ ପ୍ରଶ୍ନ ଉଙ୍କି ମାରେ। ହୁଏତ କେହି ଯାଯାବର ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସେହି କୋଠି ଭିତରେ ନିଆଁ ଜାଳୁଥିବ। ନହେଲେ କେହି ଭିକାରୀ କିମ୍ବା ଅନ୍ୟ କେହି ବ୍ୟବସାୟୀ ସେଠି ଆଶ୍ରୟ ନେଇଛନ୍ତି, ଯେଉଁମାନେ ହୁଏତ ଅନ୍ଧାର ଦାଉରୁ ଆଉ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ହୁଏତ ନିଆଁ ଜାଳୁଥିବ। ଏହା ଭାବି ଭାବି କୁବେର ସାହୁ ପାଦ ଥାପି ଥାପି ସେହି କୋଠି ଭିତରକୁ ଚାଲିଗଲା। ପୁରୁଣା କୋଠି ଭିତରକୁ କୁବେର ସାହୁ ପଶିଯାଏ। କୁବେର ସାହୁ ଭିତରର ଦୃଶ୍ୟ ଦେଖି ହତବାକ୍ ହୋଇଯାଏ। କୋଠି ଭିତରେ ହୋମ ନିଆଁ ଜଳୁଥାଏ। ଜଣେ ତାନ୍ତ୍ରିକ ତନ୍ତ୍ର ସାଧନାରେ ଲିପ୍ତ ଥାଏ। କୁବେର ସାହୁ ତାନ୍ତ୍ରିକକୁ ଡାକିବାକୁ ଲାଗିଲା। ଏଠି କାମ କରୁଛ? ବାରମ୍ବାର ଏମିତି ଡାକ ଦେବା ଫଳରେ କୁବେର ସାହୁ ତାନ୍ତ୍ରିକର କୌଣସି ଉତ୍ତର ନ ଶୁଣିବାରୁ ତାନ୍ତ୍ରିକର ପାଖକୁ ଚାଲିଯାଏ। ତାନ୍ତ୍ରିକ ନିଜ ଚାରିପଟେ ଏକ ରକ୍ଷା କୁଣ୍ଡଳୀ ଆଙ୍କିଥାଏ। ସାଧନାରେ ମଗ୍ନ ତାନ୍ତ୍ରିକ ପାଖକୁ ଯାଇ କୁବେର ସାହୁ ତାକୁ ଡାକିବାକୁ ଚେଷ୍ଟା କରେ। ଫଳରେ ତାନ୍ତ୍ରିକର ସାଧନା ଭାଙ୍ଗିଯାଏ। ହଠାତ୍ ସେ ସାଧନାରୁ ଉଠି ପଡ଼େ। ହେ ମୂର୍ଖ, ତନ୍ତ୍ର ସାଧନା ବିଷୟରେ କ'ଣ କିଛି ଜାଣିନ? ମୋ ସାଧନାକୁ ତୁ ଆଜି ଭାଙ୍ଗି ଦେଉଛୁ। ଯେଉଁ ଶକ୍ତିକୁ ମୁଁ ଆଜି ଆହ୍ୱାନ କରୁଛି, ଯେଉଁ ଶକ୍ତିକୁ ମୁଁ ପୂଜା କରୁଛି, ମୁଁ ସେ ଶକ୍ତିକୁ ଆଦେଶ ଦେଉଛି ସେ ତତେ ଜୀବନରୁ ମାରିଦେଉ। ଏହା କହି ତାନ୍ତ୍ରିକ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଏ। ବାହାରେ ବର୍ଷା ବି ଛାଡ଼ି ଯାଇଥାଏ। କୁବେର ସାହୁ ବାହାର ଆକାଶ ନିର୍ମଳ ବି ହୋଇଯାଇଥାଏ। ତୋଫା ଜହ୍ନ ବାହାରି ପଡ଼ିଥାଏ। ତୋଫା ଜହ୍ନ ଆଲୁଅରେ ଧୀରେ ଧୀରେ କୁବେର ସାହୁ ବାହାରକୁ ଯାଉଥାଏ। ହଠାତ୍ ତା ଆଗରେ କେହି ଜଣେ ଠିଆ ହେବାର ଦୃଶ୍ୟମାନ ହୁଏ। କୁବେର ସାହୁ ସ୍ପଷ୍ଟ ଭାବରେ ଦେଖେ କେହି ଜଣେ ସୁନ୍ଦର ଯୁବତୀ ତା ଆଗରେ ଠିଆ ହୋଇଛି। ଯୁବତୀର ସୁନ୍ଦର ଚେହେରା, ଗୋଲାପୀ ଓଠ କୁବେର ସାହୁକୁ ଆକର୍ଷିତ କରେ। ଏ ଅନାନି, କିଏ ତୁ? ଏତେ ରାତିରେ ଏଠି ଠିଆ ହେଇଛୁ? ମୋ ସାମ୍ନାରେ କାହିଁକି ଠିଆ ହେଇଛୁ? କିଏ ତୁ? ଉତ୍ତର ଦେ, କିଏ ତୁ? ମୋହିନୀ, ମୋହିନୀ ତମ ଅପେକ୍ଷାରେ ଏଠି ଠିଆ ହୋଇଛି। ଏଇ ଅନାନି, ମତେ କେମିତି ଚିହ୍ନିଲୁ ସେଇଟା ଟିକେ କହିଦେ। ଅଧ ରାତିରେ ମୋ ପାଖରେ କି କାମ? କହିଦେ। ମୁଁ ତମ ବିଷୟରେ ସବୁ କିଛି ଜାଣେ। ତମ ନାଁ କୁବେର ସାହୁ। ତମର ଧନ ଦରକାର ନା? ଆସ ଆସ, ମୁଁ ତମକୁ ଧନ ଦେବି। ଏତେ ଧନ ଦେବି ଯେ ତମେ ସେ ଧନକୁ ରଖିପାରିବନି। ଆସ କୁବେର ସାହୁ। କୁବେର ସାହୁ ଆଗ ପଛ କିଛି ବିଚାର କରି ନ ପାରି ଯାଇ ମୋହିନୀକୁ ଆଲିଙ୍ଗନ କରେ। ହଠାତ୍ ମୋହିନୀ ତାର ରୂପ ପରିବର୍ତ୍ତନ କରେ। ସୁନ୍ଦର ଦେଖାଯାଉଥିବା ମୋହିନୀ ମୁହଁ ଓ ଦେହ ରଙ୍ଗ ଶ୍ୟାମଳ ହୋଇଯାଏ। ବିକଟାଳ ମୁହଁ ଭୟାନକ ଦିଶେ। ହାତର ଆଙ୍ଗୁଳି ନଖଗୁଡ଼ିକ ଲମ୍ବା ଲମ୍ବା ଆଉ ତୀକ୍ଷ୍ଣ ହୋଇଯାଏ।
ଆଉ ସେ ତୀକ୍ଷ୍ଣ ନଖରେ କୁବେର ସାହୁର ପିଠିପଟୁ ମୋହିନୀ କୁବେର ସାହୁକୁ କ୍ଷତ ବିକ୍ଷତ କରେ। କୁବେର ସାହୁ ଏତିକି ବେଳେ ପଚାରେ, ମୁଁ ଯକ୍ଷିଣୀ ଏ କୋଠିରେ ବହୁତ ଦିନ ଧରି ରହୁଛି। କେତେ ଜୀବନ ନେଇଛି, ଆଜି ତୋ ଜୀବନ ମୋ ହାତରେ ଗଲା। ତୁ ଯଦି ଏଠୁ ଚାଲି ଯାଇ ଗାଁରେ କହିଦେବୁ ତାହେଲେ ମୋ ଭକ୍ତ ସବୁ ଜାଣିବେ। ତେଣୁ ତୁ ମରିବା ଦରକାର, ମରିବା ଦରକାର, ମରିବା ଦରକାର, ମରିବା ଦରକାର। ଏହାପରେ ମୋହିନୀ କୁବେର ସାହୁର ରକ୍ତକୁ ଢକ ଢକ କରି ପାନ କଲା ଆଉ କୁବେର ସାହୁକୁ ଜୀବନ ନେଇଗଲା। ରାତି ପାହିଯାଏ, ସକାଳ ହୁଏ। ସାରା ଗାଁ ଲୋକ କୋଠି ପାଖ ରୁଣ୍ଡ ହୋଇଯାନ୍ତି। ସମସ୍ତଙ୍କର ଗୋଟିଏ କଥା ପଡ଼େ, କେମିତି କୁବେର ସାହୁ ମଲା। ଏମିତି କାମ କିଏ କରିଛି ରେ? ଏମିତି କାମ ତ କେବଳ ସେ ଯକ୍ଷିଣୀର। ସେ ମାରି ପକେଇବ ରେ ଯକ୍ଷିଣୀ। ୟକ୍ଷିଣୀର କାମ କେମିତି ଏଠୁ ୟକ୍ଷିଣୀ ବିଦା ହେବ ସେ କଥା ସମସ୍ତଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା।